ଆଜି ପବିତ୍ର ଶୀତଳଷଷ୍ଠୀରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ତେବେ ଆଜି ବାବା ଆଖଣ୍ଡୋଳମଣିଙ୍କ ପୀଠରେ ଆମେ ଅଛୁ ଯେଉଁଠିକି ଆଜି ପବିତ୍ର ଶିବ ପାର୍ବତୀଙ୍କ ବିବାହ ଉତ୍ସବ ପାଇଁ ପୁରା ଉତ୍ସବମୁଖର ହୋଇଛି ରାଜ୍ୟର ଏଇ ଶୈବ ପୀଠ ଏବଂ ଦେଖିପାରୁଥିବେ ମାନେ ଯେଉଁ ଝାଞ୍ଜ ମୃଦୁଙ୍ଗରେ ଯେଉଁ ପ୍ରକମ୍ପିତ ହେଉଛି ବାବା ଆଖଣ୍ଡୋଳମଣିଙ୍କ ପୀଠ ଦେଖିପାରୁଥିବେ ସକାଳୁ ସକାଳୁ ଯେତେବେଳେ ବାବାଙ୍କର ପହଡ଼ ଖୋଲିଥିଲା ଏବଂ ସ୍ନାନ କରାଯାଇଥିଲା ତାପରେ ମଙ୍ଗଳା ଆଳତି କରାଯାଇଥିଲା ଏବଂ ସେବାନ୍ତ ପକ୍ଷରୁ ଘର୍ଷଣ ଭୋଗ ଲାଗି କରାଯାଇଥିଲା ପ୍ରଥମେ ପରବର୍ତ୍ତୀ ସମୟରେ ଖିଚୁଡ଼ି ଭୋଗ ଲାଗିଥିଲା ଏବଂ ଏବେ ସାହାଣ ମେଳା ଚାଲିଛି ଆପଣ ଦେଖିପାରୁଥିବେ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି ଆଉ କିଛି ସମୟ ରହିଛି ସମୟ ଭିତରେ ଯେଉଁ ହନୁମାନ ଅଛନ୍ତି ତାଙ୍କର ପାର୍ବତୀଙ୍କ ଯେଉଁ ଘରୁ ବାହାରିବେ ଏବଂ ବର ବର ଭାଇ ହେଇକି ବାହାରିବେ ଏବଂ ଶିବଙ୍କୁ ଯିବେ ନିମନ୍ତ୍ରଣ ବା ଆମନ୍ତ୍ରଣ କରିବେ ଏବଂ ବରଧରା ହିସାବରେ ଯିବେ ହନୁମାନ ଏବଂ ଶିବଙ୍କୁ ନିମନ୍ତ୍ରଣ କରିବେ ବର ହିସାବରେ ଆସିବେ ଏବଂ ଆଜି ଯେଉଁ ପବିତ୍ର ଶୀତଳଷଷ୍ଠୀ ଉତ୍ସବ ପାଇଁ ସେଥିପାଇଁ ଦେଖିବେ ପୁରା ଉତ୍ସବ ମୁଖର ଏଇ ଆରଡ଼ି ପୀଠ ଲକ୍ଷ୍ୟ ଏକାଧିକ ଭକ୍ତଙ୍କ ସମାଗମ ହେବ ସେଥିପାଇଁ ଧୀରେ ଧୀରେ ଲୋକମାନଙ୍କର ଗହଳି ଜମିବାରେ ଲାଗିଛି ଆପଣ ଦେଖିପାରୁଥିବେ ଇଏ ହେଉଛି ବାବା ଆଖଣ୍ଡୋଳମଣିଙ୍କ ପୀଠରେ ଦୃଶ୍ୟ ଯେଉଁଠିକି ବାବାଙ୍କ ପାଖରେ ନା ଗୁଣି ଗାରଡ଼ି ଅଛି କିଛି ବି ନାହିଁ ବାବାଙ୍କର ସେଇ ପାଦୁକ ବା ଚନ୍ଦୁକ ପାଇଲେ ଭକ୍ତମାନେ ଦୂରଦୂରାନ୍ତରୁ ସମସ୍ତ ରୋଗ ଭଲ ହୋଇଯାଏ ବୋଲି ଯାହା ବିଶ୍ୱାସ ରହିଛି ତେବେ ଦେଖିପାରୁଥିବେ କିପରି ଭାବରେ ଏ ପରିବେଶ ରହିଛି ପୁରା ଆଧ୍ୟାତ୍ମିକ ପରିବେଶ ରହିଛି ସମସ୍ତେ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ମାତ୍ର ଯେଉଁ ଆଜି ନୀତି ଘଣ୍ଟ ଅନୁଯାୟୀ ବା ସମୟ ଅନୁଯାୟୀ ଠିକ ଦିନ ଦଶଟା ବେଳେ ପ୍ରଭୁ ହନୁମାନ ବାହାରିବେ ଦେବଦେବ ମହାଦେବଙ୍କ ପାଖକୁ ବର୍ଧରା ହିସାବରେ ଯିବେ ସେଠି ବର ପାଇଁ ନିମନ୍ତ୍ରଣ କରିବେ ସେଠି ବର୍ଧରା ଯାଇ ପହଞ୍ଚିଲା ପରେ ବ୍ୟାପକ ଭାବରେ ତାଙ୍କ ସହିତ ବିଭିନ୍ନ ଦେବାଦେବୀ ଯିବେ ଏବଂ ସିଏ ବି ମଧ୍ୟ ନିମନ୍ତ୍ରଣ କରିବେ ଦେବଦେବ ମହାଦେବଙ୍କୁ ଆଜି ଆସିବା ପାଇଁ ସେଥିପାଇଁ ପୁରା ଉତ୍ସବ ମୁଖର ଏ ଆରଡ଼ି ପୀଠ କେତେ ଯେଉଁ ସମୟ ରହିଛି ଯେଉଁ ସନ୍ଧ୍ୟା ପାଞ୍ଚଟା ବେଳେ ଏ ବର ବର୍ଦ୍ଧରା ବର ବାହାରିବ ଏବଂ ଯେଉଁ ବିରାଟ ପଟୁଆ প্ৰশাসন কৰিছোঁ মা পাৰ্বতী যি বিবাহ মণ্ডপ ৰস হৈ ৰূৰ্ৱ বিবাহ মণ্ডপ পূৰা সুসজ্জিত বেদিকি সুসজ্জিত কৰা মন্দিৰ পূৰা দেখিব প্ৰাণ যদি চাৰি পটে দেখি পাৰি পূৰা পুষ্পৰে সুসজ্জিত কৰা দূৰ দূৰত আমি যেতিয়া প্ৰতক্ৰিয়া নেথক্ত আছোঁ সি বিহু যিহেতু আজি ভৰি দিনত পৱিত্ৰ দিন কেতিয়া ভক্তম হৈছিলে ମୁହଁରେ ହସ ବି ରହିଛି ସମସ୍ତେ ପ୍ରଭୁଙ୍କୁ ମୁଣ୍ଡିଆ ମାରି ତାଙ୍କର ଆଶିଷ ମଧ୍ୟ ଲାଭ କରୁଛନ୍ତି ଆପଣ ନଜର ରଖନ୍ତୁ